ତିଆରେ ଲୋକଙ୍କ ଉପରେ ପୋଲିସର ଲାଠି ଚାର୍ଜ ଘଟଣାକୁ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲର ଓଡ଼ିଶା ଶାଖା ନିନ୍ଦା କରିଛି। ଶାଖାର ଆଞ୍ଚଳିକ ସଭାପତି ରଞ୍ଜନ ସାହୁ କହିଛନ୍ତି, ଶିଳ୍ପାୟନକୁ ସ୍ୱାଗତ କରୁଛୁ ହେଲେ ଜୁଲମକୁ ନୁହେଁ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଇ ଲୋକଙ୍କୁ ଥଇଥାନ କରାଯାଉ, ଏଭଳି ଆକ୍ରମଣ କଲେ ସମସ୍ୟାର ସମାଧାନ ହେବ ନାହିଁ ବୋଲି ଆଇଏଚ୍ଆର୍ସି ପକ୍ଷରୁ କୁହାଯାଇଛି। ଏଇଟା ପ୍ରଶାସନ ଚାହିଁଥିଲେ ଆଲୋଚନା ମାଧ୍ୟମରେ ବି ସମାଧାନ ହୋଇପାରିଥାନ୍ତା। ଆମେ ବି ଚାହୁଁଛୁ ଏଇଠି ଶିଳ୍ପ ପ୍ରତିଷ୍ଠା ହେଉ, ଲୋକଙ୍କର ରୋଜଗାର ବଢ଼ୁ, ଆର୍ଥିକ ମାନଦଣ୍ଡ ବଢ଼ୁ ଲୋକଙ୍କର। ତା ମାନେ ନୁହେଁ ଆମେ ଜୋର ଜବରଦସ୍ତି ଜୁଲୁମ କରିକି ଲୋକମାନଙ୍କୁ ବାଡ଼େଇକି ସେଇଠୁ ହଟେଇକି ଆମେ ଶିଳ୍ପ କରିବୁ। ତାଙ୍କୁ ଥଇଥାନର କିଛି ବ୍ୟବସ୍ଥା କରନ୍ତୁ। ଯଦି ଆପଣ କରିଛନ୍ତି ଆଉ ସେମାନେ ଯାଉନାହାନ୍ତି, ତାଙ୍କୁ ବୁଝାନ୍ତୁ। ଆପଣଙ୍କର ଲୋକାଲ ଲୋକଙ୍କୁ ନେଇକି, ସାମାଜିକ କର୍ମୀକୁ ନେଇକି, ମାନବିକ କର୍ମୀକୁ ନେଇକି ସବୁ ଜିନିଷ ସମାଧାନ ଅଛି। ତା ମାନେ ନୁହେଁ ଆପଣ ଅତର୍କିତ ଭାବରେ, ଆପଣଙ୍କ ପାଖରେ ପାୱାର ଅଛି ପୋଲିସକୁ ଲଗେଇ ଲୋକମାନଙ୍କୁ ମାରପିଟ କରି ସେଠୁ ରକ୍ତାକ୍ତ କରିକି, ତାର କୌଣସି ସମାଧାନ ଏଇଠି ବାହାରି ପାରିବ ନାହିଁ।